ମହାନଦୀରେ ଆସିଛି ବନ୍ୟା ଜଳ। ଦେବୀ ଓ କନ୍ଦଳରେ ଜଳସ୍ତର ବୃଦ୍ଧି ପାଇଛି, ଯାହାକୁ ନେଇ ଅଞ୍ଚଳବାସୀ ବହୁତ ଭୟଭୀତ। କିନ୍ତୁ ଜଳସେଚନ ବିଭାଗ କହୁଛନ୍ତି କି କିଛି ହେବନି, ତ ଜଳସେଚନ ବିଭାଗ ବହୁତ ତତ୍ପର ଅଛନ୍ତି ବନ୍ୟାକୁ ମୁକାବିଲା କରିବା ପାଇଁ। ଆମେ ଏବେ ଅଛୁ କଟକ ଜିଲ୍ଲାର ଖଲର୍ଦ୍ଧା ପଞ୍ଚାୟତର ଶନିଘାଟ ପାଖରେ। ସବୁବେଳେ ଯାହାକି କୁହାଯାଏ ଏଇଟା ହେଉଛି ବିପଦ ସଂକୁଳ ଜାଗା, ବନ୍ୟା ପାଇଁ କେତେ ଦୂର ଅଞ୍ଚଳବାସୀ ବ୍ୟସ୍ତ ଅଛନ୍ତି ତାଙ୍କଠୁ ଆସନ୍ତୁ ଟିକେ ବୁଝିବା। ଆଜ୍ଞା, ଏଥରକ କୁହାଯାଉଛି କି ନଦୀ ପାଣି ଆସିଲେ କିଛି ଅସୁବିଧା ହେବ, ଆପଣ କ'ଣ କହୁଛନ୍ତି ଟିକେ କୁହନ୍ତୁ। ମାନେ ଅତ୍ୟଧିକ ଯଦି ୟାପରେ ବନ୍ୟା ବଢ଼େ ତେବେ ଆମର ଏ ଅଞ୍ଚଳରେ ବନ୍ଧରେ ଘୋଳିଆ ପଡ଼େ, ଆଉ ଲୋକମାନେ ବହୁତ ଭୟଭୀତ ହୋଇଯାଆନ୍ତି, ଆଉ ସେମାନେ ସବୁ ବାହାର ତଳ ଅଞ୍ଚଳ ଏଠି ଯଦି କ୍ରାକ୍ ହୁଏ ବନ୍ଧ ତେବେ ବହୁତ କ୍ଷତିକର, ମାନେ ତଳ ଅଞ୍ଚଳ ଗୁଡ଼ା ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁକରି ତଳ ଲୋକମାନେ ଏଠି ଚାଲି ଆସନ୍ତି, ବନ୍ଧ ଉପରେ ସବୁ ଆଶ୍ରୟ ନିଅନ୍ତି। ଏଠି ଏଠିକାର ଜାଗା, ଏ ଜାଗାଟା ବହୁତ ବିପଦ ସଂକୁଳ ଜାଗା। ଆମର ପ୍ରାୟ କଟକ ପାଖରୁ ଗୋବିନ୍ଦପୁର ଭିତରେ ଏ ଜାଗାଟି ହେଉଛି ସବୁଠୁ ଏଠି ହାଇ ଲେବୁଲ ୱାଟର ଡିପୋଜିଟ୍ ହୁଏ, ପାଣିଟା ଅତ୍ୟଧିକ ଲୋଡ଼ ହୁଏ। ସବୁବେଳେ ବି ଏଇ ଟାଇମ୍ରେ ପ୍ରଶ୍ନ ଉଠେ କି ଯେମିତି ହେଲେ ଏଠି ଘୋଳିଆ ପଡ଼ିବ, କିଛି ବଡ଼ ବନ୍ୟା ହେଲେ ଏଠି ଘୋଳିଆ ପଡ଼ିବା ନିଶ୍ଚିତ, ଯେ ଏ ବନ୍ଧକୁ ଖଲର୍ଦ୍ଧା ଭିତରେ ଯେଉଁଠି ହେଲେ ଘୋଳିଆ ବଡ଼ 82ରେ ହେଇଛି, 80 ମସିହାରେ ବି ହେଇଛି, ତାପରେ ଏଠି ତ ହାଇ ଫ୍ଲଡ଼ ହେଲା ମାନେ ଏଠି ଘୋଳିଆ ପଡ଼ିବା ନିଶ୍ଚିତ, ମାନେ ଏଇଟା ହୁଏ। ଆଉ ଏଥିପାଇଁ ଲୋକମାନେ ସବୁ ବନ୍ଧ ଉପରକୁ ଚାଲି ଆସନ୍ତି, ଗାଁ ପାଖାପାଖି ଲୋକ ଗାଁ ଲୋକ ଗୁଡ଼ାକ ସବୁ ଗାର୍ଡ଼ କରନ୍ତି ବନ୍ଧ। ହଁ, ବାଲି ଡିପୋଜିଟ୍ ହୁଏ କାହିଁ ଏଥରକ ସେମିତି କାହିଁ ଜଣାପଡ଼ୁନି, ବାଲି ଫାଲି ଡିପୋଜିଟ୍ ହେଲା ଭଳିଆ ଯେ ବନ୍ୟାକୁ ପ୍ରତିରୋଧ କଲା ଭଳିଆ ଯେଉଁ ନିଆଯାଏ ଷ୍ଟେପ୍, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ ହେଲା ଭଳିଆ ଲାଗିନି, କେଉଁଠି ବାଲି ଡିପୋଜିଟ୍ ହେଲା ଭଳିଆ କାହିଁ ଜଣାପଡ଼ୁନି। ତେବେ ହଠାତ୍ ତ ବନ୍ୟାଟା ଆସିଲା, ହଁ, ଏ ବନ୍ୟା ଯଦି ବଢ଼ିବ ତେବେ ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ହେବେ ଏବଂ ବିପଦ ବନ୍ଧ ଉପରେ ନିଶ୍ଚିତ ଆସିବେ। ଆଜ୍ଞା, ଆପଣ କହିବେ କି ଏଠି ଆମେ ଦେଖୁଛୁ କି ନଈ ପଠାରେ ବହୁତ ପନିପରିବା ଲାଗିଛି, ଯଦି କୁହାଯାଉଛି କି ଆଜି 44ଟା ଗେଟ୍ ଖୋଲାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ପାଣି ପହଞ୍ଚିବ, ତ କିଭଳି ପରିସ୍ଥିତି ହେବ ଆପଣଙ୍କୁ କ'ଣ ଲାଗୁଛି? ଆମେ ଖଲର୍ଦ୍ଧାର ଜନ୍ମ, ଆମେ ପିଲାବେଳୁ ଦେଖିଛୁ ଯେତେବେଳେ ବନ୍ୟା ଆସେ ଖଲର୍ଦ୍ଧା ସଦାବେଳେ ବିପଦସଂକୁଳ ରହେ। ଆଉ ଖଲର୍ଦ୍ଧା ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଯାଏ ଯଦି ଖଲର୍ଦ୍ଧାରେ ଘାଇ ହେଇନାହିଁ କେବଳ ଖଲର୍ଦ୍ଧା ଲୋକଙ୍କ ପାଇଁ, କାରଣ ବହୁତ 2 ଜାଗା 3 ଜାଗା ଥରେ ଘାଇ ହେଇଛି, ଗାଁ ଲୋକ ବହୁତ କଷ୍ଟ କରି ଘାଇରେ ପଡ଼ିଯାଇଛନ୍ତି, ତାକୁ ରୋକିଛନ୍ତି। ଆଜି ବହୁତ ଦିନ ହେଲା ଯେଉଁ ସରକାରଙ୍କର ଯେଉଁ ବ୍ୟାରେଜ୍ ସିଷ୍ଟମ୍ ହେଲା, ପାଣି ଏବେ ଟିକେ ବନ୍ୟା କମିଯାଇଛି, କିନ୍ତୁ ଏ ବର୍ଷ ଯାହା ହୀରାକୁଦରୁ 44 ଗେଟ୍ ଖୋଲା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ତା ଯଦି ଏଇ ପାଣି ଉପରେ ଆସେ ତାହେଲେ ବହୁତ ବିପଦ ହେବ, ଏ ଏରିଆ ବୁଡ଼ିଯିବ, ଏ କଣ୍ଡିଆ ଫଣ୍ଡିଆ ସବୁ ବୁଡ଼ିଯିବ। ବହୁତ ଲୋକ ପଇସା ଖର୍ଚ୍ଚ କରି ଚାଷବାସ କରିଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଆମର ଫନି ପରେ ଚାଷୀମାନେ କେତେ ହଇରାଣ ହେଇଛନ୍ତି, କେତେ ତାଙ୍କର ନଷ୍ଟ ହେଇଛି। ଇଏ ଯଦି ଇଏ ହେବ, ଇଏ ଆହୁରି ମାନେ ଚାଷୀଙ୍କ ମୁଣ୍ଡରେ ବାହାର ହେବ। ତେଣୁ ଏହା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ସରକାର କ'ଣ ଯୋଜନା କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଯଦି ସରକାରଙ୍କ ଉପରେ କିଛି ପଦକ୍ଷେପ ନିଅନ୍ତି ତାହେଲେ ଭଲ ହେବ। ଆଜ୍ଞା, ଧନ୍ୟବାଦ। ଏବେ କରୋନା ସମୟରେ ଏ ବନ୍ୟାକୁ ନେଇକି ଲୋକମାନେ ବହୁତ ଭୟଭୀତ ଅଛନ୍ତି, ତ ସେ ବିଷୟରେ କିଛି କହିବେ କି, ମାନେ ଆଗକୁ କିଛି ଆପଣ ସଚେତନ ହେବା ପାଇଁ କିଛି ଭାବିଥିବେ, ଯେମିତି ବନ୍ୟା ଆସିଲେ ଆମେ ଏଇଟା କରିବୁ ସେଇଟା କରିବୁ, ସବୁବେଳେ ତ ଏଇଟା ବିପଦ ସଂକୁଳ ବୋଲି ଲୋକମାନେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେହେତୁ ଆପଣ ଏଠି ସ୍ଥାନୀୟ ବାସିନ୍ଦା, ତ ସେ ବିଷୟରେ ଟିକେ କୁହନ୍ତୁ। କରୋନା ସମୟରେ ଏଇଟା ଯୋଉ କୁହନ୍ତି ବୋଝ ଉପରେ ଲଳିତା ବିଡ଼ା, ସେଇ ପ୍ରକାର କଥା ହେଇଛି ନିଶ୍ଚିତ, ବୋଝ ଉପରେ ତ ଲଳିତା ବିଡ଼ା ଇଏ କରୋନା ତ ଯୋଉ ଭୟଭୀତ କରିକି ରଖିଛି ସାଧାରଣ ଲୋକମାନଙ୍କ ମାନେ ଇଏ ଭିତରେ, ମାନେ ବଢ଼ି ଯେଉଁ ଆସିବାକୁ ଆମେ ଶୁଣୁଛୁ 44ଟା ଗେଟ୍ ଇଏ କଲାଣି, ତାପରେ କ'ଣ ହେବ ବି କହିହେଉନି। ତାପରେ ଏମିତି ତ ଆମେ ଇଏ ବନ୍ୟା ସମୟରେ ଏ ଖଲର୍ଦ୍ଧାବାସୀ ସବୁବେଳେ ବି ମାନେ ବନ୍ୟା ସାଙ୍ଗରେ ବି ଇଏ ରହିକି ରହିଛୁ, ଯେଉଁ ସମୟରେ ଯାହା ଘଟିଛି 82 ମସିହା 2002 ମସିହା ଏଗୁଡ଼ା ସବୁ ବଡ଼ ବଡ଼ ବନ୍ୟା ଆମେ ଦେଖୁଛୁ, କିନ୍ତୁ ଆମେ ଶୁଣୁଛୁ ଏଇଟା ବଡ଼ ଧରଣର ବନ୍ୟା ହେବ, ତେଣୁ ଆମେ ନିଶ୍ଚିତ ଭୟଭୀତ ତ ଅଛୁ। ଏଠି କିଛି ଅଘଟଣ ଘଟିଲେ ଆମର ଏ ଆଖପାଖ ଅଞ୍ଚଳ କ'ଣ ପୁରା ନିଆଳିଠୁ ଆରମ୍ଭ କରି ସବୁ ପ୍ରକାର ପୁରା ଇଏ ଧୋଇ ହେଇଯିବ, ଚାଲିଯିବ, ଜନଜୀବନ ପ୍ରଭାବିତ ହେବ, ତେଣୁ ଫସଲ ହାନି ହେବ, ଏସବୁ ଅବସ୍ଥାରେ ମାନେ ବଡ଼ ଭୟଭୀତ ଅବସ୍ଥାରେ ଅଛୁ ଆଜ୍ଞା। ଇଏ କରୋନା ତ ଭୟ ତ ଯେମିତି ମାନେ ପୃଥିବୀ ସାରା କରୋନାର ଯେଉଁ ଅବସ୍ଥା ବର୍ତ୍ତମାନ ଇଏ ବୋଝ ଉପରେ ନଳିତା ବିଡ଼ା ହେଲା ଭଳିଆ ଆମକୁ ଅନୁଭବ କରୁଛୁ। ଧନ୍ୟବାଦ ଆଜ୍ଞା।
ଆପଣ କହିବେ କି ମାନେ କିପରି ଆପଣ ସଚେତନ ଏବେ ଅଛନ୍ତି କି ନାଇଁ ପାଣି ଆସିଲେ ଆମେ ଏଇଟା କରିବୁ ସେଇଟା କରିବୁ, ଲୋକମାନେ ସଚେତନ ରହିବେ? ଆମେ ଯେମିତି ଜାଣୁଛେ କି ଯଦି ଏ ଘାଇଟା ଭାଙ୍ଗୁଛି ତ ସବୁ ନଷ୍ଟ ହେଇଯିବ, ଜନଜୀବନ ବି ରହିପାରିବନି, ଆମେ ଯେଉଁଟା ଆମେ ଜାଣୁଛେ, ତ କିଭଳି ଆମେ ସଚେତନ ରହିବା ସେ ବିଷୟରେ ଟିକେ କୁହନ୍ତୁ। ଶୁଣନ୍ତୁ, ଭବିଷ୍ୟତରେ ତ ବହୁତ ଏଇ ପ୍ରକାର ଅସୁବିଧା ହେଇଛି। ଆମ ଗାଁ ଲୋକ ବହୁତ ଚାଲାକ ଲୋକ, ସେମାନେ ଘାଇ ହେଲେ ମତା ବାଡ଼ ପକାଇକି ବାଲି ଗଦେଇ ବହୁତ ଚେଷ୍ଟା କରିକି କେବେ ଭାଙ୍ଗିବାକୁ ଦେଇନାହାନ୍ତି, କିନ୍ତୁ ବନ୍ୟାର ପ୍ରକୋପ ଯାହା ଯଦି ଭବିଷ୍ୟତରେ ଆଉ ଅଧିକ ଯଦି ହେଲା କ୍ଷୟକ୍ଷତି ତ ନିଶ୍ଚିତ ଭାବରେ ହେବ। ଆମେ ତ ଭୟ ଅବସ୍ଥାରେ ଅଛୁ, କରୋନା ସାଙ୍ଗରେ ଇଏ ମହା ବିପତ୍ତି ମାଡ଼ି ଆସୁଛି, ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି ଭବିଷ୍ୟତ କାର୍ଯ୍ୟକ୍ଷମତା ପାଇଁ ସେ ନିଜେ ସଜାଗ ରହିଲେ, ପ୍ରଶାସନ ସଜାଗ ରହିଲେ ଆମେ ଟିକେ ଭଲରେ ରହିବୁ ବୋଲି ଚିନ୍ତା କରୁଛୁ। ଏବେ ଆମେ ସ୍ଥାନୀୟ ଲୋକମାନଙ୍କଠୁ ଯାହା ବୁଝିଲେ ତ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହେବ, ଯେମିତିକି ବନ୍ୟା ନ ହେବା ପାଇଁ ସେମାନଙ୍କର ଆଶା ଅଛି। ଯଦି ବି ହେଉଛି ପ୍ରଶାସନ ସେ ବିଷୟରେ କିଛି କରିବ। ସନିଘାଟରୁ ପଲ୍ଲବୀଙ୍କ ରିପୋର୍ଟ, ଆମ ଖବର .com।